ଆମ ସରକାରର ଇଏ ତ୍ରୟୋଦଶତମ ନିଯୁକ୍ତି ମେଳା। ଆଉ ଏ ଅବସରରେ ଆଜି ତିନୋଟି ବିଭାଗର ପୂର୍ତ୍ତ ବିଭାଗ, ଜଳସମ୍ପଦ ବିଭାଗ, ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର 591 ଜଣଙ୍କୁ ଆଜି ନିଯୁକ୍ତି ପତ୍ର, ବିଶେଷ କରିକି ଇଞ୍ଜିନିୟରିଂ କ୍ଷେତ୍ରରେ ଏ ନିଯୁକ୍ତି ପ୍ରଦାନ କରାଯାଇଛି। ଏହା ପୂର୍ବରୁ ମଧ୍ୟ ଆମେ ବିଗତ ଦିନମାନଙ୍କରେ ଯେଉଁ ନିଯୁକ୍ତି ମେଳା କରିଥିଲୁ, ଯଦି ଏ ସମସ୍ତଙ୍କୁ ଦେଖିବା, ତାହେଲେ ଆମ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 2 ବର୍ଷରେ 65,000 ଯେଉଁ ନିଯୁକ୍ତି ପ୍ରଦାନ କରିବା, ଆଉ ସେଥିମଧ୍ୟରୁ ଆମେ ଆଜି ପାଖାପାଖି 38,000 ଆଜିକୁ ମିଶାଇଲା ପରେ ଆମେ ସରକାରୀ ଖାଲି ଥିବା ପଦବୀରେ ଆଜି ଆମେ ନିଯୁକ୍ତି ସେମାନଙ୍କୁ ଦେଇଛୁ। ତେଣୁ ଏଥିରୁ ନିଶ୍ଚିତ ଭାବରେ ଆମେ ସବୁଠାରୁ ବଡ଼ କଥା ହେଲା ଯେ ଆମର ଯେଉଁ ଭିଜନ୍ ଅଛି, ନୂଆ ସରକାର ଆସିଲା ପରେ 2036 ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା, ୟାକୁ ସାକାର କରିବା ପାଇଁ ହେଲେ ଭିତ୍ତିଭୂମିର ବହୁତ ବଡ଼ ଆବଶ୍ୟକତା ଅଛି ଏବଂ ପ୍ରତ୍ୟେକ ବିଭାଗର ଯେଉଁଗୁଡ଼ିକର ଭିତ୍ତିଭୂମି ନିର୍ମାଣ କରିବାର ବଡ଼ ଆବଶ୍ୟକତା ଅଛି, ସେଇ ଆଧାରରେ ଆମେ ବିଶେଷ କରିକିରି ଆମର କ୍ୟାପିଟାଲ ଏକ୍ସପେଣ୍ଡିଚରକୁ, ପୁଞ୍ଜି ଖର୍ଚ୍ଚକୁ ଆମେ ପ୍ରାଧାନ୍ୟ ଦେଉଛୁ, ଯେଉଁଥିରେ କି ଚଳିତ ବର୍ଷ ବଜେଟରେ ଆମର କ୍ୟାପିଟାଲ ଏକ୍ସପେଣ୍ଡିଚର ହେଉଛି 68,000 କୋଟି, 68,000 crore। ଏ ସ୍ଥିତିରେ ଆମେ ଯଦି ମ୍ୟାନ୍ ପାୱାର ବିଭିନ୍ନ ବିଭାଗର, ଯେଉଁ ବିଭାଗର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଭଳି ଗୁରୁତ୍ୱପୂର୍ଣ୍ଣ କାମ ଅଛି ଆମର, ସେଥିରେ ଆଦୌ ଅନେକ ବିଭାଗରେ ଇଞ୍ଜିନିୟର୍ସ ମାନଙ୍କର ବହୁତ ଅଭାବ ଦେଖାଦେଇଥିଲା ଏବଂ ବିଭିନ୍ନ କ୍ଷେତ୍ରର ଅଧିକାରୀମାନଙ୍କର ବି ଅଭାବ ଥିଲା। ବିଗତ ଦିନ ସରକାର ଯେଭଳି ଭାବରେ ଠିକା ନିଯୁକ୍ତି ମାଧ୍ୟମରେ, ଆଉଟସୋର୍ସିଂ ମାଧ୍ୟମରେ ପ୍ରତ୍ୟେକ ବିଭାଗର ଖାଲି ଥିବା ପଦବୀକୁ ଆଡ଼ଜଷ୍ଟମେଣ୍ଟ କରୁଥିଲେ, ତାହାଦ୍ୱାରା ଭିତ୍ତିଭୂମି ନିର୍ମାଣ ହୋଇପାରିବ ନାହିଁ ଏବଂ ଓଡ଼ିଶା ଏକ ନୂଆ ଓଡ଼ିଶା ନିର୍ମାଣ ହୋଇପାରିବ ନାହିଁ, ଯାହାକି ଆମେ ଆଜି ଗୋଟେ ବଡ଼ ଭିଜନ ନେଇକି ଯାଉଛୁ 2036ରେ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ, ଯାହାକି ଆମର ଓଡ଼ିଶା ଗଠନର 100 ବର୍ଷ ପୂରଣ ହେବା ପାଇଁ ଯାଉଛି। ଆଉ ସେଥିପାଇଁ ଆମ ସରକାର ଯେଉଁ କଥା ଦେଇଥିଲେ, ସେଇ କଥାକୁ ପୂରଣ କରିବା ପାଇଁ, ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ଯାଇ ଆମେ କଥା ଦେଇଥିଲୁ ଆଉ କଥା ବି ଆଜି ରଖିଛୁ। ଆଉ ସେଥିପାଇଁ ଆଜି ଏ ତ୍ରୟୋଦଶ ନିଯୁକ୍ତି ମେଳାରେ 591 ଜଣଙ୍କୁ ଆମେ ନିଯୁକ୍ତି ଦେଇଛୁ।